ଯେଉଁ କଥା ଭୁଲିଯିବା କଥା ସେସବୁ ମନେ ଅଛି। ସେଥିପାଇଁ ତ ବିବାଦ ଏପର୍ଯ୍ୟନ୍ତ ଲାଗି ରହିଛି। ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀଟି କହିବି। କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ କାହାଣୀଟିରୁ ବହୁତ କିଛି ଶିଖିବା ପାଇଁ ମିଳିବ। ଦୁଇ ଭାଇଙ୍କର କାହାଣୀଟିଏ। ଦୁଇ ଜଣଙ୍କ ଭିତରେ ବହୁତ ଭଲ ପାଇବା ଥିଲା। ଦୁଇ ଜଣଙ୍କର ବାହାଘର ହୋଇଗଲା। ତାପରେ ମଧ୍ୟ ଦୁଇ ଜଣଙ୍କ ମଧ୍ୟରେ କେବେ ବି ଝଗଡ଼ା କିମ୍ବା କେବେ ମନମାଳିନ୍ୟ ହୁଏ ନାହିଁ। ଦୁଇ ଜଣଙ୍କର ସମ୍ପର୍କ ବହୁତ ଭଲ ଥିଲା। ବଡ଼ ଭାଇ ବାହାରକୁ ଗଲେ ସାନ ଭାଇ ପାଇଁ ଗିଫ୍ଟ ଆଣନ୍ତି, ଆଉ ସାନ ଭାଇ ବାହାରକୁ ଗଲେ ବଡ଼ ଭାଇ ପାଇଁ ଗିଫ୍ଟ ନେଇକି ଆସିଥାଏ। ସବୁକିଛି ଠିକ୍ଠାକ୍ ଚାଲୁଥିଲା। କିନ୍ତୁ ଗୋଟିଏ ଦିନ ଛୋଟ କଥାକୁ ନେଇକି ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ହୋଇଗଲା। ଛୋଟ ଭାଇଟି ବଡ଼ ଭାଇକୁ ବହୁତ ଓଲଟା ସିଧା କଥା କହିଦେଲା। କଥା କହିବାର ଯେଉଁ ସୀମା ଥାଏ ତାକୁ ଟପିଗଲା। ବଡ଼ ଭାଇକୁ ଲାଗିଲା ଏସବୁ କ'ଣ ହୋଇଗଲା। ତା ପରଠାରୁ ଦୁଇ ଭାଇ ଅଲଗା ହୋଇଗଲେ। ଅଲଗା ଅଲଗା ରହିବାକୁ ଲାଗିଲେ। କଥାବାର୍ତ୍ତା ମଧ୍ୟ ବନ୍ଦ ହୋଇଗଲା। ବାଟରେ କିମ୍ବା ମାର୍କେଟରେ ଦେଖା ହୋଇଗଲେ ନ ଦେଖିଲା ଭଳି ନିଜ ନିଜ ବାଟରେ ଚାଲିଯାଆନ୍ତି, ଯେମିତି ସେ ଆଗରୁ ଦୁଇ ଭାଇ ହିଁ ନଥିଲେ। ବହୁତ ବର୍ଷ ବିତିଗଲା। ଏପରିକି 10-12 ବର୍ଷ ବିତିଗଲା। ଛୋଟ ଭାଇର ଝିଅଟିଏ ଥିଲା। ତାର ବାହାଘର ଠିକ୍ ହୋଇଗଲା। ଏପରିକି ବାହାଘର ତାରିଖ ମଧ୍ୟ ଫିକ୍ସ ହୋଇଗଲା। ଛୋଟ ଭାଇଟି ଭାବିଲା ଏତେ ବର୍ଷ ହୋଇଗଲା, ବଡ଼ ଭାଇଙ୍କ ସହ କଥାବାର୍ତ୍ତା ବନ୍ଦ ଅଛି, କିନ୍ତୁ ଏବେ ବଡ଼ ଭାଇଙ୍କୁ ବାହାଘରକୁ ଆସିବାକୁ ପଡ଼ିବ। ଏହା ଭାବି ସାନ ଭାଇଟି ବଡ଼ ଭାଇର ଘରକୁ ଗଲା, ଆଉ ବଡ଼ ଭାଇକୁ ଭୁଲ ମାଗିଲା। ଆପଣ ମୋତେ କ୍ଷମା କରିଦିଅନ୍ତୁ, ଆଉ ଆପଣ ଚାଲନ୍ତୁ, ମୋ ଝିଅର ବାହାଘର, ଆପଣଙ୍କୁ ସବୁ ଦାୟିତ୍ୱ ନେବାକୁ ପଡ଼ିବ। ଆପଣ ଘରର ବଡ଼, ଆପଣଙ୍କର ଆଶୀର୍ବାଦ ବିନା ଏ ବାହାଘର କେମିତି ହେବ? ଏପରି ବହୁତ କିଛି କହିଗଲା। କିନ୍ତୁ ବଡ଼ ଭାଇଟି କିଛି ରିଆକ୍ସନ୍ ହିଁ ଦେଲା ନାହିଁ। ଭାବିଲା ଇଏ ଆସି ଏଠି ନାଟକ କରୁଛି, ଡ୍ରାମା କରୁଛି। ବଡ଼ ଭାଇଟି ଏହା ଭାବି କିଛି ଉତ୍ତର ଦେଲା ନାହିଁ। ତାପରେ ସାନ ଭାଇଟି ସେଠାରୁ ଚାଲିଗଲା। ବାହାଘର ତାରିଖ ପାଖେଇ ଆସୁଥିଲା। ଦୁଇ ଭାଇଙ୍କର ଗୋଟିଏ ଜିନିଷ କମନ୍ ଥିଲା। ସିଏ ଗୋଟିଏ ସାଧୁଙ୍କ ପାଖକୁ ଯାଆନ୍ତି, ତାଙ୍କୁ ବହୁତ ମାନନ୍ତି, ତାଙ୍କ ପ୍ରବଚନ ମଧ୍ୟ ଶୁଣନ୍ତି। ଦିନେ ସାନ ଭାଇ ଗଲା, ପ୍ରବଚନ ଶୁଣିଲା। ତାପରେ ସାଧୁଙ୍କୁ ଆସି ଭୋଗ ଲଗାଇଲା। ସାଧୁ ଜଣକ ଦେଖିଲେ ତାଙ୍କ ଭକ୍ତଙ୍କ ମନ ଦୁଃଖ ଅଛି। ସାଧୁ ଜଣକ ପଚାରିଲେ, କ'ଣ ହୋଇଛି, ତୁମ ମନ କାହିଁକି ଦୁଃଖ ଅଛି? ସାନ ଭାଇଟି କହିଲା, ମୋ ଝିଅ ବାହାଘର ଫାଇନାଲ ହୋଇଯାଇଛି। ବଡ଼ ଭାଇଙ୍କ ସାଙ୍ଗରେ ଝଗଡ଼ା ହୋଇଯାଇଥିଲା। 10-12 ବର୍ଷ ହେବ ଗୋଟିଏ ଛୋଟ କଥାକୁ ନେଇ ଝଗଡ଼ା ହୋଇଯାଇଥିଲା। ସେହି ଦିନଠାରୁ କଥାବାର୍ତ୍ତା ମଧ୍ୟ ବନ୍ଦ ହୋଇଯାଇଛି। ଏତେ ବର୍ଷ ପରେ ଘରେ ଗୋଟିଏ ବାହାଘର ହେଉଛି। ମୁଁ ବଡ଼ ଭାଇଙ୍କି ଡାକିଲି, କିନ୍ତୁ ସେ ଆସିବାକୁ ରାଜି ହେଉନାହାନ୍ତି, କିଛି ବି ଉତ୍ତର ଦେଉନାହାନ୍ତି। ମୁଁ ବଡ଼ ଭାଇଙ୍କୁ କହିଲି ସବୁ କାମର ଦାୟିତ୍ୱ ନେବା ପାଇଁ, ସେ କିଛି ବି ଶୁଣୁନାହାନ୍ତି। ବାହାଘର ତ ହୋଇଯିବ, କିନ୍ତୁ ବଡ଼ ଭାଇ ବାହାଘରକୁ ନ ଆସିଲେ ମୋତେ ଭଲ ଲାଗିବ ନାହିଁ। ଏହା କହି ସେ ଚାଲିଗଲେ। ସାଧୁ ଜଣକ କହିଲେ, ଚିନ୍ତା କରନି, ଭଗବାନ ସବୁ ଠିକ୍ କରିଦେବ। ତା ପରଦିନ ବଡ଼ ଭାଇ ପହଞ୍ଚିଲେ ପ୍ରବଚନରେ। ପ୍ରବଚନ ଶୁଣିବା ପରେ ସାଧୁଙ୍କୁ ଭୋଗ ଲଗାଇଲେ। ସାଧୁ ଜଣକ ପଚାରିଲେ, ତୁମ ସାନ ଭାଇଙ୍କ ଝିଅର ବାହାଘର ହେଉଛି? ମୁଁ ଶୁଣିଲି ତୁମେ ବି ଯାଉଛ, କି କାମର ସବୁ ଦାୟିତ୍ୱ ନେଇଛ? ବଡ଼ ଭାଇ ଶୁଣିଲା ପରେ ଟିକେ ଗମ୍ଭୀର ହୋଇଗଲେ। କହିଲେ, ବାହାଘର ତ ଠିକ୍ ହୋଇଛି। ବଡ଼ ଭାଇର ମନରେ ଯେଉଁ ସବୁ ରାଗ ଥିଲା ସେସବୁ ସାଧୁଙ୍କ ଆଗରେ କହିଲେ। ସାନ ଭାଇ ବ୍ୟବହାର ଶିଖିନି, ଆଚରଣ ଶିଖିନି, ତାର ମୁଁ ଏତେ ଦାୟିତ୍ୱ ନିଏ, ତାକୁ ମୁଁ ବହୁତ ଭଲ ପାଏ, କିନ୍ତୁ ସେ ମୋ ପ୍ରତି ଏଭଳି ବ୍ୟବହାର କଲା। 10-12 ବର୍ଷର ପୁରୁଣା କଥା ସବୁ ଟିକନିକ୍ କରି କହିଲା। ସାଧୁ ଜଣକ କହିଲେ, ଠିକ୍ ଅଛି, ତୁମେ ରାଗ ଶାନ୍ତ କର। ଆଉ କୁହ, କାଲି ତୁମେ ଯେଉଁ ପ୍ରବଚନରେ ଆସିଥିଲ, ମୁଁ କ'ଣ କହିଥିଲି? ବଡ଼ ଭାଇଟି ମୁଣ୍ଡରେ ହାତ ରଖି ଟିକେ ଚିନ୍ତା କଲା, କିନ୍ତୁ ତାଙ୍କୁ ଗୋଟିଏ ଦିନର ପଛର ପ୍ରବଚନ ଠିକ୍ରେ ମନେ ପଡ଼ୁନଥିଲା। ସାଧୁ ଜଣକ କହିଲେ, କାଲି ମୁଁ ଗୋଟିଏ ଭଲ କଥା କହିଥିଲି, ତୁମେ ତାକୁ ଗୋଟିଏ ଦିନରେ ଭୁଲିଗଲ। କିନ୍ତୁ ଯେଉଁ କଥା 10-12 ବର୍ଷର ପୁରୁଣା, ତୁମେ ତାକୁ ଗୋଟିଏ ଅକ୍ଷର ସହ ମନେ ରଖିଛ। ତୁମେ 10-12 ବର୍ଷର ପୁରୁଣା କଥା ସବୁ ମନେ ରଖିଛ, କିନ୍ତୁ କାଲିର ଗୋଟିଏ ଭଲ ପ୍ରବଚନ କଥାଟି ତୁମେ ଭୁଲିଗଲ। ଯଦି ଏପରି ପୁରୁଣା କଥାକୁ ଧରିକି ରହିବ, ଜୀବନ ସାରା ଦୁଃଖରେ ରହିବ, ଉଦାସ ରହିବ, ତୁମକୁ କିଛି ବି ମିଳିବନି। ସାଧୁ ଜଣକର କଥା ବଡ଼ ଭାଇଟି ବୁଝିପାରିଲେ। ଆଉ ଗଲେ ସାନ ଭାଇ ପାଖକୁ, କହିଲେ, ବାହାଘରର ସବୁ ଦାୟିତ୍ୱ ମୁଁ ନେବି। ଏହା ଶୁଣି ସାନ ଭାଇଟି ବହୁତ ଖୁସି ହୋଇଗଲା। ବହୁତ ଛୋଟ କାହାଣୀଟିଏ। ଆମକୁ ଏଥିରୁ ଶିକ୍ଷା ମିଳିଥାଏ, ଆମକୁ ଭଲ କଥାକୁ ମନେ ରଖିବା ଉଚିତ। ଖରାପ କଥାକୁ ଯେତେ ଜଲ୍ଦି ହେବ ତାକୁ ଭୁଲିଯିବା ଭଲ। ଏହା ହିଁ ଜୀବନର ସାର।
भूली ଯିବା ଭଳିଆ କଥାକୁ ମନେ ରଖିଲେ ଜୀବନ ସାରା ବିବାଦ ଭିତରେ ରହିଯିବେ। ଯଦି କାହାଣୀଟି ଭଲ ଲାଗିଛି ଲାଇକ୍ ସେୟାର ନିଶ୍ଚିନ୍ତ କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।